ଆଜି ପବିତ୍ର ରଥଯାତ୍ରାରେ ଜୟ ଜଗନ୍ନାଥ ସେବା ସଂଘ ପ୍ରସନ୍ନପୁର ଜଗତସିଂହପୁର କର୍ମକର୍ତ୍ତାମାନେ ଖୋର୍ଦ୍ଧା ଜଟଣୀ ସ୍ଥିତ ରାଣୀପୁର ଥିବା ବାପା ମା ସେବାଶ୍ରମରେ ପହଞ୍ଚି ଖାଦ୍ୟ ବଣ୍ଟନରେ ସହଯୋଗ କରିବା ସହିତ କିଛି ଗ୍ରୋସରୀ ସାମଗ୍ରୀ, ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ବାବୁଲି ସ୍ୱାଇଁ, ସମ୍ପାଦକ ପ୍ରଦୀପ ପ୍ରଧାନ, କୋଷାଧ୍ୟକ୍ଷ ସ୍ୱାଧୀନ ପ୍ରଧାନ, ଆଇନ ଉପଦେଷ୍ଟା ଅଭୟ ମାଝୀ, ଭାଗୀରଥୀ ମହାକୁଡ଼, କାଳନ୍ଦୀ ମାଝୀ ଏହି କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଥିଲେ। ବାପା ମା ସେବାଶ୍ରମର ପ୍ରତିଷ୍ଠାତା ଗୌତମ ମହାରଣା ଜୟ ଜଗନ୍ନାଥ ସେବା ସଂଘକୁ ଅନେକ ଧନ୍ୟବାଦ ଦେବା ସହିତ ଆମ ସଂଘ ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଜୟ ଜଗନ୍ନାଥ ସେବା ସଂଘ ତରଫରୁ ସମସ୍ତ ଯୁବ ସମାଜ, ବୁଦ୍ଧିଜୀବୀ, ମହିଳାମାନେ ଏହି ସଂଘରେ ଯୋଡ଼ି ହେବା ପାଇଁ ବାର୍ତ୍ତା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଇଜେବି ନ୍ୟୁଜ୍।